ତୋ ଆଗେ ହରି ବୋଲ ମୋ ଆଗେ ରାମ ନାମ। ତୋ ଦେହେ ପାଟ ଲୁଗା ମୋ ଦେହେ ଧଳା ଲୁଗା। ତୋ ମଥାରେ ସିନ୍ଦୁର ମୋ ମଥାରେ ଅବିର। ତୁ ବସି ବସି ଯିବୁ ମୁଁ ଶୋଇ ଶୋଇ ଯିବି। ତୁ ହାତେ ହାତେ ଯିବୁ ମୁଁ କାନ୍ଧେ କାନ୍ଧେ ଯିବି। ତୁ ଆଖି ମେଲିଥିବୁ ମୁଁ ଆଖି ବୁଜିଥିବି। ତୁ ସଭିଙ୍କୁ ଦେଖୁଥିବୁ ମୁଁ ଦେଖି ନ ପାରିବି। ନନ୍ଦୀ ଘୋଷରେ ତୁ ଯିବୁ ମୁଁ ଯେ କୋକେଇରେ ଯିବି। ଶ୍ରୀଗୁଣ୍ଡିଚାକୁ ତୁ ଯିବୁ ମୁଁ ଯେ ସ୍ୱର୍ଗ